ବେହେରାପାଲି ଗାଁରେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଚବିଶ ତାରିଖ ଶୁକ୍ରବାର ଦିନ ଆରମ୍ଭ ହୋଇକରି ଆଜିର ତିରିଶ ତାରିଖ ଗୁରୁବାର ଦିନ ସକାଳେ ପୂଜା ହବନ ଆଉ ଦଶ ବଜିକରି ତିରିଶ ମିନିଟ୍ରୁ ଏକ ବଜିକରି ତିରିଶ ମିନିଟ୍ ଭିତରେ କଳସାରୋହଣ ବିଗ୍ରହ ମନ୍ଦିର ଭିତରକେ ପ୍ରବେଶ ଏବଂ ପୂର୍ଣ୍ଣାହତି ହୋଇଛି। ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଅବସରରେ ବେହେରାପାଲି ମନ୍ଦିର କମିଟି ଆଉ ନିଷ୍ଠା ପରିବାର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଖୋଲାଯାଇଥିଲା। ଆଜିର ମନ୍ଦିର ଭିତରକେ ବିଗ୍ରହ ପ୍ରବେଶ କଲାବେଳେ ଶୁଭ ସମିଆତି ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ ଯୋଗ ଦେଇଥିଲେ। ତାଙ୍କର ସାଙ୍ଗେ ବିଜୁ ଛାତ୍ର ଜନତା ଦଳ ସଭାପତି ବରପାଲି ବ୍ଲକ ଅକ୍ଷୟ ଗଡ଼ତିଆ, ଉତ୍ତମ ଗ୍ରାମ ପଞ୍ଚାୟତ ସରପଞ୍ଚ ହୀରାଧର ସାହୁ, ସୁରେଶ ପ୍ରଧାନ, ଆଖପାଖର ସମାଜସେବୀ ଆଉ ଭଦ୍ର ବ୍ୟକ୍ତି ଯୋଗ ଦେଇଥିଲେ। ରକ୍ତଦାନ ଶିବିର ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୁଏ ଯୁବକମାନଙ୍କୁ ସାର୍ଟିଫିକେଟ୍ ଦେଇକରି ଉତ୍ସାହିତ କରିଥିଲେ। ତ ଆସୁନ୍ ଦେଖମା ବେହେରାପାଲି ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ, କଳସରୋହଣ ଆଉ ଶ୍ରୀମନ୍ଦିରରେ ନୀଳଚକ୍ର ଧ୍ୱଜାରୋହଣ, ବିଗ୍ରହ ପ୍ରବେଶ ହଜାର ହଜାର ଲୋକଙ୍କର ଭିଡ଼ ହୋଇଥିଲା। ଯେତ୍କି ଭକ୍ତ ଗାଁ ଭିତରକେ ପ୍ରବେଶ କରୁଥିଲେ ହେତ୍କି ଗାଁରୁ ବାହାରୁଥିଲେ। ବେହେରାପାଲି ଗାଁରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, କେନ ସଂକୀର୍ତ୍ତନ୍ୟ ସଞ୍ଚାର ହେଉଥିଲା, ତ କେନ ଅପେରା, ତ କେନ ପରାୟଣ। ତ ଆସୁନ୍ ଦେଖମା ତାର ପ୍ରମୁଖ ଅଂଶ। ଏନ୍ତା ଯଦି ଅମାବନା ବ୍ଲଗ୍ର ଟିକିନିକି ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଉ ଆପଣମାନେ ଯଦି ଫେସବୁକ୍ ଦେଖୁଛନ୍ ବେଲେ ଆମର ଫେସବୁକ୍ ପେଜ୍ର ନାଁ ହେଲା ସମ୍ରାଟ ନ୍ୟୁଜ୍ ଉତ୍ତମକେ ଫଲୋ କରୁନ୍। ଜଗନ୍ନାଥ ମନ୍ଦିର ପ୍ରସାଦ ପ୍ରତିଷ୍ଠାର ବୈଶ ପଣ୍ଡିତ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ସପ୍ତମ ଦିବସ ବିହିତ ପ୍ରାତଃକାଳୀନ ପୂଜା ସମାପନ ହେଇଛି। ବର୍ତ୍ତମାନ ବିଗ୍ରହ ମନ୍ଦିରକୁ ପ୍ରବେଶ କରିବେ, ତାର ବ୍ୟବସ୍ଥା ଗ୍ରାମବାସୀ କରାଉଛନ୍ତି। ବଡ଼ ସୁନ୍ଦର ବ୍ୟବସ୍ଥା ପୂର୍ବକ ମହାପ୍ରଭୁଙ୍କ ତାଙ୍କର ବାସସ୍ଥାନକୁ ନେବାର ଆବଶ୍ୟକ। କୀର୍ତ୍ତନ ମଣ୍ଡଳୀ ତଥା ଅନ୍ୟ ବାୟାଗାୟା ସହିତ ବିଧାନ ସହିତ ମହାପ୍ରଭୁ ତାଙ୍କର ମନ୍ଦିରକୁ ପ୍ରବେଶ କରିବେ। ବର୍ତ୍ତମାନ ହୋମ ଟିକେ କରାଯାଉଛି, ହୋମ ପରେ ମହାପ୍ରଭୁ ତାଙ୍କର ମନ୍ଦିରକୁ ପ୍ରବେଶ କଲା ପରେ ଏନୁ ଆସିକରି ସହସ୍ରାକେ ସ୍ନାନ ହେବା, ପୂର୍ଣ୍ଣାହୁତି ହେବା, ଗୌଦାନ ହେବା, ବ୍ରାହ୍ମଣ ଭୋଜନ ହେବା, ସହସ୍ରାକେ ସ୍ନାନ ହେବା, ତାର ପରେ ବିଦାୟ ଅତି ପୂର୍ଣ୍ଣାହୁତି ସମାପନ ସମୟ। Thank you.
ମୋନା କିଶୋର ପ୍ରଧାନ ଥାନା ଅମ୍ମାଭନା ଜିଲ୍ଲା ବରଗଡ଼ ଗାଁ ବେହେରାପାଲି ଆଜ୍ଞା ଆଜି ଆପଣଙ୍କର ଗାଁରେ ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବର ଶେଷ ଦିନ କେନ୍ତା ଲାଗୁଛି ଆପଣଙ୍କୁ କେନ୍ତା ଅନୁଭବ କରୁଛ ବହୁତ ଖୁସି ଲାଗୁଛେ ଆଜି ଏତା ଖୁସି ଲାଗୁଛେ ଯେ ଅଞ୍ଚଳବାସୀକୁ ମୁଇଁ ଧନ୍ୟବାଦ ଦେବାକେ ଚାହୁଁଛେ ଯେ 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଯେନ୍ ମହୋତ୍ସବଟା ହେଲା ସମସ୍ତଙ୍କର ଆନନ୍ଦ ଉଲ୍ଲାସରେ ଏ ଗାଁଟା ଫାଟି ପଡ଼ୁଥିଲା ଆଜିର ଶେଷ ଦିନେ ଆଜିର ବିଗ୍ରହଙ୍କର ପ୍ରବେଶ ଗୃହ ପ୍ରବେଶ ସେଥିର୍ଲାଗି ଆମର ସମସ୍ତଙ୍କର ଆତ୍ମା ମନ ଖୁସି ଅଛେ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଶ୍ରୀମତୀ ମାଳିନୀ ଭୋଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବରଗଡ଼ ମ୍ୟାଡ଼ାମ ଆଜି ବେହେରାପାଲି ଏତିକି ଛୋଟ ଗାଁ ଆର ଏତିକି ବଡ଼ କାମ ହେଇଯାଇଛି ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଲା ସେ ବିଷୟରେ କିଛି କହିବି ଖୁସି ଅବସରରେ ଜୟ ଜଗନ୍ନାଥ ଆଜି ଆମର ବେହେରାପାଲି ଠାରେ ଯେନ୍ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ପ୍ରାଣ ପ୍ରତିଷ୍ଠା ତଥା ଆମର ରାମନବମୀ ଉପଲକ୍ଷେ ସମସ୍ତଙ୍କ ପ୍ରଥମେ ଆମ ଗ୍ରାମବାସୀମାନଙ୍କୁ ମୁଇଁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ ଆଉ ବେହେରାପାଲି ଯେନ୍ ଛୋଟ ଗାଁ କହୁଛନ୍ ମୁଇଁ ନିଶ୍ଚିତ ଭାବେ ଆମର କଲଯାତ୍ରା ଠାରୁ ଦେଖିଲି ଆସିଲି ଯେନ୍ ପ୍ରକାର ଆମର ଜନସମୁଦ୍ର ମାଆ ଭଉଣୀମାନେ ସମସ୍ତେ କଲଯାତ୍ରାରେ ଯେନ୍ ଭାଗ ନେଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକିରି ବହୁତ ସୁନ୍ଦର ଭାବେ ଏଠାରେ ଯୋଗଦାନ କରୁଛନ୍ ଆଉ ଦେଖବାର ଲାଗି ବହୁତ ଖୁସି ଲାଗୁଛେ ସବୁ ଜିନିଷରେ ଆଉ ବେହେରାପାଲି ଗାଁ ଛୋଟ ହେଲେ ବି ଯେନ୍ ପ୍ରକାର ଲୋକଙ୍କର ସହଯୋଗ ସମସ୍ତଙ୍କର ଏକତା ଆଉ ଯେନ୍ ପ୍ରକାର କର୍ମକର୍ତ୍ତାମାନେ ଏତେ ସୁନ୍ଦର ଭାବେ ଯୋଗଦାନ କରିଛନ୍ ଆଉ ତାଙ୍କର ଏତେ ବଡ଼ ପରିଶ୍ରମରେ ଆଜି ଆମ ସୁନ୍ଦର ଭାବେ ଯେନ୍ ମନ୍ଦିର ପ୍ରତିଷ୍ଠାଟା ହେଇପାରିଛି ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।